ଗଜପତି ଜିଲ୍ଲା ସଦର ମହକୁମା ପାରଳାଖ୍ୟ ମୁଣ୍ଡିରେ ଥିବା ମା ଶ୍ୟାମକାଳୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମା ଶ୍ୟାମକାଳୀ ପୂଜା। ଏହି ମନ୍ଦିରରେ ଦୀର୍ଘ 38 ବର୍ଷ ହେଲା ମା ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ମାଙ୍କର ଜନ୍ମ ମହୋତ୍ସବ ପାଳିତ ହେଉଛି। ଏହି ପୂଜା ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମାଙ୍କର ସମ୍ପୂର୍ଣ୍ଣ ଆହୁତି ଏବଂ ମାଙ୍କର ପୂଜା ସମ୍ପନ୍ନ ହେବ। ସକାଳୁ ମାଙ୍କର ଆଳତୀ ହୋମଯଜ୍ଞ ପ୍ରଭୃତି ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଦୀପଯଜ୍ଞ ସହ ସନ୍ଧ୍ୟା ଆଳତୀ ହୋଇଥାଏ। ଏହି ଅବସରରେ ମାଙ୍କ ଦର୍ଶନ କରିବା ସହ ମାଙ୍କ ନିକଟରେ ଭକ୍ତମାନେ ନିଜର ମନସ୍କାମନା କରୁଛନ୍ତି। ଆଉ ବିଶ୍ୱାସ ରହିଛି ମାଙ୍କ ନିକଟରେ ଭକ୍ତମାନେ ମନସ୍କାମନା କଲେ ତାହା ପୂରଣ ହୋଇଥାଏ। 31 ତାରିଖ ଠାରୁ ଆରମ୍ଭ ହୋଇ ଦୀର୍ଘ 11 ଦିନ ଧରି ଆମର ଶ୍ୟାମକାଳୀ ଯାତ୍ରା ଚାଲୁଛି। ତା ମଧ୍ୟରେ ଭକ୍ତି ସଙ୍ଗୀତ ଏବଂ ମାଙ୍କର ହୋମଯଜ୍ଞ ସହିତ ଅନ୍ନଦାନ ମଧ୍ୟ ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ସହଗମ ଛୁଟୁଛି ମନ୍ଦିରରେ। ମୁଁ ମନୁ ପଟ୍ଟନାୟକ, କାଳିମନ୍ଦିର ପରିଚାଳକ। ଶ୍ୟାମକାଳୀ ମନ୍ଦିର ପ୍ରତିଷ୍ଠା କି ଆଜି 28 ବର୍ଷ ହେଇଗଲା। ଏଠି ମାଙ୍କର ଆଜି ଜନ୍ମ ମହୋତ୍ସବ ପାଳିତ ହେଉଛି ଆଉ ପ୍ରତିଦିନ ହୋମ ହେଉଛି ଆଉ 11 ଦିନ ଯାଏ ଅନ୍ନଦାନ ଦିଆଯାଉଛି। ଆଉ ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ହଁ, ବହୁତ ଆସୁଛନ୍ତି, ଦୂରଦୂର ଆସୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଇଥାଏ ଯିଏ ମାନସିକ କରି ଯାଇଥାଉଛି। ତେଣୁ ଏଠାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ପ୍ରତିଦିନ ମାଙ୍କ ନିକଟରେ ଅନ୍ନଭୋଗ ହେଉଛି। ଅନ୍ନପ୍ରସାଦ ପାଇବା ପାଇଁ ଭକ୍ତମାନେ ସମାଗମ କରୁଛନ୍ତି। ତେବେ ମାଙ୍କର ଏହି ପୂଜା 11 ଦିନ ପର୍ଯ୍ୟନ୍ତ ଚାଲିବା ସହ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଥିବା କାଳୀ ମନ୍ଦିର ପରିଚାଳକ ମନୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରେ କେବଳ ଗୋଟିଏ ମା ଶ୍ୟାମକାଳୀଙ୍କ ମନ୍ଦିର ଅଛି, ଏଇଠି ଯେଉଁ ପଟ୍ଟନାୟକ ବନ୍ଧ ପାଖରେ ମା କାଳୀଙ୍କର ମନ୍ଦିର, ଯେଉଁଟାକି ଦୀର୍ଘ 1990 ମସିହାରେ ଏହାର ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା, ଭିତ୍ତିପ୍ରସ୍ତର ହୋଇଥିଲା ଏବଂ ଏଠିକାର ପିଲାମାନେ ଏଇ ଯେଉଁ ବଡ଼ ଅଣସାହି ଗାନ୍ଧୀ ଛକର ଏବଂ ଏଇ ମନ୍ଦିର କମିଟିର ପିଲାମାନେ ସବୁ ମିଳିମିଶିକିରି ଲୋକଙ୍କର ଆର୍ଥିକ ସାହାଯ୍ୟରେ ଏ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 1996 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା ଲାଭ କଲା। ମା ଶ୍ୟାମକାଳୀଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା ହୋଇ ପୂଜା ଆରମ୍ଭ ହେଲା। ପ୍ରତିବର୍ଷ ଦୀପାବଳି ଠାରୁ ମାଆଙ୍କର ପୂଜା ଦୀର୍ଘ 11 ଦିନ ଧରି ଏଠି ପୂଜା ପାଳନ କରାଯାଉଛି। ଶହ ଶହ ଭକ୍ତ ଏଠି ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି ଏବଂ ମୁକ୍ତ ହସ୍ତରେ ମାଆଙ୍କୁ ବି ବହୁତ ଦାନ କରିକି ଯାଉଛନ୍ତି, ଯେଉଁଟାକି ପ୍ରତିଦିନ ରାତି 12:30ରେ ସମସ୍ତ ଭକ୍ତ ଶହ ଶହ ଭକ୍ତ ଏଠି ଅନ୍ନପ୍ରସାଦ ସେବନ କରନ୍ତି ଏବଂ ଏହି କାଳୀ ପୂଜା ଉପଲକ୍ଷେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ପାଳନ କରାଯାଏ ଏବଂ ଏଇ ଯେଉଁ ଗୋଟାଏ ମନ୍ଦିର ପ୍ରତି ଅମାବାସ୍ୟାରେ ଏବଂ ପ୍ରତି ସଂକ୍ରାନ୍ତିରେ ଶହ ଶହ ଶ୍ରଦ୍ଧାଳୁ ଏଠି ଆସନ୍ତି ଏବଂ ଏଠି ଖରାବେଳେ ମଧ୍ୟ ଶହ ଶହ ଲୋକଙ୍କର ଅନ୍ନ ସେବନର ବ୍ୟବସ୍ଥା ଏହି କମିଟିର ମେମ୍ବରମାନେ ତଥା ଯାହାଙ୍କ ବର୍ତ୍ତମାନ ଏ ଯେଉଁ ମନ୍ଦିର ଶ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କର ଅଧୀନତରେ ପରିଚାଳନା ହେଉଛି ଏବଂ ପୂଜକମାନେ ଅଛନ୍ତି, ତାଙ୍କରି ତତ୍ତ୍ୱାବଧାନରେ ଏହି କାଳୀ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ଆଜି ପର୍ଯ୍ୟନ୍ତ ଏହି ମାଆଙ୍କ ମନ୍ଦିର ସୁରୁଖୁରୁରେ ପୂଜା ହୋଇ ଭକ୍ତମାନଙ୍କୁ ମା ଦର୍ଶନ ଦେଇ ଯାହା ତାର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।